ଅଜା ଗପ ଷ୍ଟାର୍ଟ କର। ଆଜି କ'ଣ ରାଜୁ ଦେଖାଯାଉନି? କୁଆଡ଼େ ଗଲା କି? ଅଜା ମୁଁ ଏଇଠି, ତମେ ଗପ ଆରମ୍ଭ କର। ହଉ ରାଜୁ, ଯାହା ହେଲା ହେଲା, ତୁ ଏବେ ବସି ପଡ଼। ପିଲାମାନେ, ଆଜି ମୁଁ ତମମାନଙ୍କୁ ଗୋଟିଏ ଅଳସୁଆ ପିଲାର କାହାଣୀ ଶୁଣେଇବି। ଗୋଟିଏ ଗାଁରେ ଗୋଟିଏ ଗରିବ ପରିବାର ଥିଲା। ସେହି ପରିବାରରେ 2 ଜଣ ରହୁଥିଲେ, ଚକୁଳିଆ ପଣ୍ଡା ଓ ତାର ମା। ଚକୁଳିଆ ପଣ୍ଡା ବହୁତ ଅଳସୁଆ ଥିଲା। ସେ ପ୍ରତିଦିନ ସକାଳୁ ଉଠି ଗାଁକୁ ଯାଏ ଓ ଘର ଘର ଯାଇ ଭିକ ମାଗେ। ଗାଁବାସୀ ତାକୁ ଚାଉଳ, ଡାଲି, ପନିପରିବା ଇତ୍ୟାଦି ଦିଅନ୍ତି। ପ୍ରତିଦିନ ଯାହା ବି ଭିକ ମାଗି ଆଣେ ସେ ଘରକୁ ଆସେ ଆଉ ତାର ମାଆଙ୍କୁ ଦେଇଦିଏ। ତାହା ଖାଇ 2 ଜଣ ଯାକ ରହନ୍ତି। ଗୋଟିଏ ଦିନ ତାକୁ ଗାଁରେ କିଛି ବି ଭିକ ମିଳିଲା ନାହିଁ। ଚକୁଳିଆ ପଣ୍ଡା ଓ ତା ମା ପାଖରେ ଖାଇବାକୁ ଆଉ କିଛି ବି ନଥିଲା। ବିନା ଖାଦ୍ୟ ସାମଗ୍ରୀ ନେଇ ଘରକୁ କେମିତି ଯିବ ଭାବି ଭାବି ସେ ଗାଁ ପାଖରେ ଗୋଟିଏ ପୋଖରୀ ପାଖରେ ବସି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୁଁ କ'ଣ ଯେ କରିବି କିଛି ଭାବି ପାରୁନି। ଗାଁରେ କିଛି ବି ମିଳିଲାନି। ମା ପାଖକୁ କୋଉ ମୁହଁରେ ଯିବି? ସେଇ ପୋଖରୀରେ ଜଣେ ପରୀ ରହୁଥିଲେ। ସେ ଚକୁଳିଆ ପଣ୍ଡାର କାନ୍ଦ ଶୁଣିଲେ ଆଉ ତାଙ୍କର ହୃଦୟ ତରଳି ଗଲା। ଭାବିଲେ, ବିଚରା ଲୋକଟା। ଏହା ଭାବି ସେ ଗୋଟିଏ ହାଣ୍ଡିରେ ବହୁତ ପ୍ରକାରର ଖାଇବା ପଦାର୍ଥ ବନ୍ଦ କରିଦେଲେ ଆଉ ଚକୁଳିଆ ପଣ୍ଡା ପାଖକୁ ପଠେଇଦେଲେ। ଚକୁଳିଆ ପଣ୍ଡା ହଠାତ୍ ଗୋଟିଏ ମାଠିଆ ଦେଖିଲା। ଆରେ, ଏଇ ମାଠିଆଟା କ'ଣ ମୋ ପାଖକୁ ଆସୁଛି? ଏହାକୁ ଖୋଲିକି ଦେଖେ। ଏଲୋ ମାଲୋ, ଏତେ ଖାଇବା! ଚକୁଳିଆ ପଣ୍ଡା ବହୁତ ଖୁସି ହେଇଗଲା। ତାପରେ ସେ ପେଟ ଭରି ଖାଇଲା ଆଉ ବାକି ଖାଦ୍ୟ ନେଇ ଘରରେ ମାଆକୁ ଦେଲା। ମା ପୁଅ ପେଟ ପୁରାଇ ପୁଣି ଥରେ ଖାଇଲେ। ତା ପରଦିନ ସକାଳୁ ଉଠି ଚକୁଳିଆ ପଣ୍ଡା ଭାବିଲା, ଆଜି ଆଉ ଥରେ ପୋଖରୀ ପାଖରେ ଯାଇ ଦେଖିବି। ସେ ପୋଖରୀ ପାଖକୁ ପୁଣି ଥରେ ଗଲା ଆଉ କାନ୍ଦିବାର ଅଭିନୟ କଲା। ଏଥର ବି ପରିଜଣକ ତାର କାନ୍ଦିବା ଦେଖି ବହୁତ ସ୍ୱାଦିଷ୍ଟ ଖାଦ୍ୟ ପଠେଇଦେଲେ। ଏହାପରେ ଚକୁଳିଆ ପଣ୍ଡା ଆହୁରି ଅଳସୁଆ ହେଇଗଲା। ପ୍ରତିଦିନ ସେ ପୋଖରୀ ପାଖକୁ ଯାଇ କାନ୍ଦିବାର ଅଭିନୟ କରେ ଆଉ ତାକୁ ଭରପୁର ଖାଦ୍ୟ ସାମଗ୍ରୀ ମିଳିଯାଏ। ମା ପୁଅ ପୁରା ଅଳସୁଆ ହୋଇଯାଇଥିଲେ। ଦିନେ ପରିଜଣକ ଭାବିଲେ ଚକୁଳିଆ ପଣ୍ଡାର ଘରକୁ ଯାଇ ଦେଖିବେ କି ସେ କ'ଣ କରୁଛି। ଦେଖିଲେ ମା ପୁଅ ଖାଲି ଶୋଉଛନ୍ତି ଆଉ ପୁରା ଅଳସୁଆ ହୋଇଗଲେଣି। ସେ ଭାବିଲେ ଏମାନଙ୍କୁ ଗୋଟିଏ ବୁଦ୍ଧି ଶିଖେଇବେ। ତା ପରଦିନ ଯେତେବେଳେ ଚକୁଳିଆ ପଣ୍ଡା ପୋଖରୀ ପାଖକୁ ଆସିଲା ଆଉ କାନ୍ଦିବାର ଅଭିନୟ କଲା, ପରିଜଣକ ଖାଦ୍ୟ ସାମଗ୍ରୀ ବଦଳରେ କିଛି ମାଡ଼, ଲାତ, ଗୋଇଠା ଓ ଡାକୁ ହାଣ୍ଡି ଭିତରେ ଭରିଦେଲେ। ସବୁଦିନ ପରି ଚକୁଳିଆ ପଣ୍ଡା ହାଣ୍ଡିକୁ ନେଇ ଘରକୁ ଗଲା ଆଉ ଯେମିତି ହାଣ୍ଡି ଖୋଲିଲା, ଖାଦ୍ୟ ବଦଳରେ ମା ପୁଅକୁ ଲାତ, ଗୋଇଠା, ମାଡ଼ ପଡ଼ିଲା। ମା ପୁଅ ବହୁତ କଷ୍ଟରେ ହାଣ୍ଡିଟିକୁ ବନ୍ଦ କଲେ ଆଉ ବାଡ଼ି ପଟରେ ପୋତି ଦେଲେ। ସେମାନେ ନିଜ ଭୁଲ ବୁଝିପାରିଲେ ଆଉ ପ୍ରତିଜ୍ଞା କଲେ କି କେବେ ବି ଅଳସୁଆ ହେବେନି। ଦେଖିଲ, ଚକୁଳିଆ ପଣ୍ଡା ଓ ତାର ମା ଅଳସୁଆମୀ ଯୋଗୁଁ କେତେ କଷ୍ଟ ପାଇଲେ। ତ ପିଲାମାନେ, ଏଇ ଗପରୁ ତମେ କ'ଣ ଶିଖିଲ? ଅଳସୁଆ ହୁଅ ନାହିଁ, ପରିଶ୍ରମ କର। ଯଦି ଆପଣମାନଙ୍କୁ ଆମର କାମଟି ଭଲ ଲାଗିଥାଏ, ଲାଇକ୍ ବଟନ୍ ଦବାନ୍ତୁ। ଆମର ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଚ୍ୟାନେଲର ନୋଟିଫିକେସନ ପାଇଁ ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଏ ରାମୁ, ଦିନ ଆସି ଦିପହର ହେଲାଣି, ଉଠିବୁନି କି ରେ ରାମୁ? ଆରେ ଆଇ, ଏତେ ବ୍ୟସ୍ତ କାହିଁ ହଉଛୁ? ଜମା 9ଟା ହେଇଛି। ମୁଁ ବାହାରକୁ ଯାଇକି ବୁଲିକି ଆସେ। ଏଇ ଯେ ବନଲତା ପାହାଡ଼, ଆହା କି ଦିଶେ କେଡ଼େ ସୁନ୍ଦର, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଆରେ, ଏଇଟା କ'ଣ ଗୋଟେ ହରିଣ ଦେଖାଯାଉଛି? ବଢିଆ ହେଲା, ତାକୁ ଯାଇକି ଧରିବି।
या पछरे गोड़े गोड़े राती ही गला जाए घर को जल्दी। हे तमे दी जण मो कथा सुनो मु गोटे उपाय भाबीची एई लोकठू आमे हरिणटा जेमिति हेले छड़े की आनिबा। ए भाई कुआडे जाउच? मु चंद्र को जाउची। अरे भाई खराब काई भाबिलो मु पचारुतली एई भालुटा को नेकी कुआडे जाउच? अरे तू अंधटा ना कोन तते देखा जाउनी एटा हरिणटा लागुची से लोकटा पागल थिला किछि भी कहउथिला। हाय रे भाई कुआडे जाउच? मु कण कहउतली कि एई घुसुरीटा को नेकी कुआडे जाउच? कौन कहला घुसुरी? अरे देखा जाउनी एटा हरिणटा परा। हे भाई ए कुकुरटा को नेई कुआडे जाउछ? मते लागुची मु किछि बहुत बड़ भूल कर देछि। जी भी देखा होछि ताकू अलगा जीवटे देखा जाउछि। एटा गोटे रूप बदलौथिबा राक्षस तो नुह जाई छाड़ी की पळै जाए। देखिला भाई माने केमिति ताकू बोका बनेले। अरे राजू कहीं कांदुचु? ଦେଖିଲ ଅଜା ରାଧା ମୋର କଣ୍ଢେଇଟା ଭାଙ୍ଗି ଦେଇଛି। अरे राधा एटा कौन सत? ନା ଅଜା ସେ ତା କଣ୍ଢେଇ ନିଜେ ହିଁ ଭାଙ୍ଗି ଦେଇଛି। राजू मिछ कहवा जमा भल नुह। हौ जहा हला हला तमे माने सब बसी पड़। मु आज तम मानकु गोटे मिछुआ राधुआ विषय गप कहबी। तमे एथिरु जानि परिबो जिए मिछ कहे ता सहित कौन हुए। घंच जंगल भितरे गोटे सुंदर गां थिला तार ना थिला हरिपुर। सेई गां रे राधुआ नामक पिलाटीए रहे किंतु राधुआ बहुत दुष्ट थिला। से मिछ कही गाँवासी को बहुत हैरान करे। ଆଜି ବିଲକୁଲ ଭଲ ଲାଗୁନି। ବହୁତ ଦିନ ହେଲାଣି କାହାକୁ ବୋକା ବନେଇନି। ଆଜି ଗାଁ ଲୋକଙ୍କୁ ମଜା ଚଖେଇବି। राधुआ बहुत भाविला से केमिति हैरान करिवो। तो चलो पिला माने से कौन करूची देखिबा। मते बंचाओ बंचाओ पाघ मते टेकी नउची। सुण सुण सब मते बंचाओ। एटा कोन राजूर पार्टी सुबुची? लागुची से विपद रे पड़िची। चलो समस्ते बंचेइबा। हां चलो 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 हां चलो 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 चलो। हइरे राधुआ कौन हैला काहे की डाकुचू? बोका बनेई देली समस्तंकु। अरे एटा मिछुआटा चलो चलो सब। राधुआ को बहुत मजा आसिला। से एमिति प्रतिदिन मिछरे चित्कार करे आउ गां लोकन को बोका बनाए। दिनकर कथा राधुआ पुणी गां लोकन को बोका बनेबी बोली भाबिल किंतु से दिन राधुआर भाग्य बहुत खराब थिला। से दिन तार मिछ चित्कार सेई जंगल देई जाउथिबा गोटे राक्षस सुनिला। मते बंचाओ बंचाओ राक्षस आसीची मते बंचाओ। अरे एटा कोन राधुआ डाकुची? सब दिन परि तार मिछ नाटक हितिबो। से दिन तार डाक को मिछ भाबी केही भी आसिलेनी। तापरे राक्षस राधुआ को नहीं चली गला। खिल तो पिला माने राधुआ मिछ कहिबारु ता सहित कोन हैला तो एथिरु कोन सिखिल? हाँ अजा आमे आउ केबे भी मिछ कहिबुनी। कंढेटी मु भांगी देथिली राधा मो कंढे भांगिनी। जदि आपण मानको आमरी कामटी भल लागि थाए लाइक बटन दबांतु। आमर नुआ मजेदार वीडियो देखिया पाई आम चैनल को सब्सक्राइब करंतु।